ହାଏ ଫ୍ରେଣ୍ଡସ୍, ଆଉ ଏକ ନୂଆ କାହାଣୀ ସହ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସଫଳତାର ମନ୍ତ୍ର। ବେଳେବେଳେ ଜୀବନ ଆମକୁ ବଡ଼ କଷ୍ଟସାଧ୍ୟ ଲାଗେ। ଆମେ ଏଥିରୁ ଭାଗିବାକୁ ଚେଷ୍ଟା ମଧ୍ୟ କରୁ। ମା ଜିରାଫଟିଏ ଯେତେବେଳେ ନିଜ ଛୁଆକୁ ଜନ୍ମ ଦିଏ, ସେ ଛୁଆଟି ବହୁତ ଉପରୁ ଏକଦମ ଜୋରସେ ତଳକୁ ପଡ଼େ। ଜିରାଫର ଛୁଆଟି ଯେତେବେଳେ ଦୁନିଆକୁ ଆସେ, ମା ଜିରାଫ ତାକୁ ଭଲ ପାଇବା ବଦଳରେ ତାକୁ ଜୋରସେ ଏକ ଲାତ ମାରେ। ଛୁଆଟି ଖଣ୍ଡେ ଦୂରରେ ଯାଇ ପଡ଼େ। ଛୁଆଟିକୁ ବୁଝା ପଡ଼ୁନଥାଏ କ'ଣ ହେଉଛି ତା ସହ। ଛୁଆଟି କଷ୍ଟ କରି ନିଜର ଗୋଡ଼ରେ ଠିଆ ହେଲା ବେଳକୁ ଏହି ସମୟରେ ଆଉ ଗୋଟେ ଲାତ ପଡ଼େ। ଛୁଆଟି ପୁଣି ଦୂରକୁ ଘୁଞ୍ଚିଯାଏ। ଛୁଆଟି ବୁଝିପାରିଲା, ଯଦି ମୁଁ ଏବେ ଠିଆ ନ ହେଉଛି ତେବେ ଏହି ପ୍ରକାର ଲାତ ଖାଉଥିବି। ସେ ପୁଣି ଥରେ ନିଜର କଅଁଳ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରୁଥାଏ। ଏହି ସମୟରେ ପୁଣି ଏକ ଲାତରେ ସେ ପୁଣି ଦୂରକୁ ଯାଇ ପଡ଼ିଲା। ଏଥର ଛୁଆଟି ବୁଝିପାରିଲା, ମୋତେ ଟଳମଳ ନ ହୋଇ ସମ୍ପୂର୍ଣ୍ଣ ଭଲ ଭାବରେ ଠିଆ ହେବାର ଅଛି। କିନ୍ତୁ ଏତିକି ବିଚାର କରୁ କରୁ ଏହି ସମୟରେ ହଠାତ୍ ଆଉ ଏକ ଲାତ ପଡ଼ିବାରୁ ସେ ଦୂରରେ ପଡ଼ିବା ସହ ବୁଝିଗଲା, ଏବେ ଖାଲି ଭଲରେ ଠିଆ ନ ହୋଇ ଦୌଡ଼ିବା ପାଇଁ ପଡ଼ିବ, ନହେଲେ ଏମିତି ଲାତ ଖାଉଥିବି। ତାପରେ ସେ ଠିଆ ହୋଇ ଦୌଡ଼ିବାରେ ଲାଗିଲା। ମା ଜିରାଫଟି ଛୁଆକୁ ପାଖକୁ ନେଇ ସ୍ନେହ କଲା, କାରଣ ମା ଜିରାଫକୁ ଡର ଥାଏ। ଛୁଆଟିର କଅଁଳ ଚମଡ଼ା ଜଙ୍ଗଲୀ ହିଂସ୍ର ଜନ୍ତୁଙ୍କୁ ବହୁତ ଭଲ ଲାଗେ। ମା ଜିରାଫ ସବୁବେଳେ ତା ପାଖରେ ରହିପାରିବ ନାହିଁ, ସେଇଥିପାଇଁ ସେ ଦୌଡ଼ିବାର କୌଶଳ ଜନ୍ମ ହେବା କ୍ଷଣି ଦେଇଦିଏ, ଯାହାଦ୍ୱାରା ସେ ନିଜର ରକ୍ଷା କରିପାରିବ। ସାଙ୍ଗମାନେ, ଆମ ଜୀବନ କ'ଣ ଏଇଭଳି ନୁହେଁ କି? ଆମ ଜୀବନ ମଧ୍ୟ ଆମକୁ ବହୁତ ଲାତ ମାରେ, ବିଫଳତାର ସ୍ୱାଦ ଦିଏ। କିନ୍ତୁ ସେହି ବିଫଳତା ଜୀବନରେ ତଳକୁ ଖସାଇବା ପାଇଁ ନୁହେଁ, ଉପରକୁ ଉଠାଇବା ପାଇଁ। ଯେଉଁ ସମୟରୁ ଜୀବନ ଦେଉଥିବା ବିଫଳତାର ଲାତକୁ ଆମେ ବୁଝି ଅନୁଭବ କରିବା, ଠିଆ ହୋଇ ଦୌଡ଼ିବାକୁ ଲାଗିବା, ସେତେବେଳେ ଜୀବନ ଏକ ଭିନ୍ନ ପ୍ରକାରର ମନେ ହେବ। ଯଦି ଆପଣ ଦୁଃଖୀ ଅଛନ୍ତି ବା ଯଦି ଭାବୁଛନ୍ତି ଜୀବନ ଆପଣଙ୍କୁ ଲାତ ମାରୁଛି, ତେବେ ସେତେବେଳେ ମା ଜିରାଫକୁ ମନେ ପକାଅ। ଜୀବନ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି ତାକୁ ମନେ ପକାଅ। ଯେତେବେଳେ ତୁମେ କିଛି ବଡ଼ ସମସ୍ୟା ଦେଇ ଗତି କରୁଥାଅ, ତେବେ ଏକଥା ଭାବନି ଏମିତି ସବୁବେଳେ ମୋ ସହ କ'ଣ ପାଇଁ ହେଉଛି, ବରଂ ଏମିତି ଭାବ କି ଏହି ସମସ୍ୟା ମୋତେ କ'ଣ ଶିଖେଇବାକୁ ଚାହୁଁଛି। ଆପଣଙ୍କ ଅଧା ସମସ୍ୟା ସେଇଠି ହିଁ ସମାଧାନ ହୋଇଯିବ। ସବୁବେଳେ ଗୋଟେ କଥା ମନେ ରଖିବ, ଜୀବନ ଆପଣଙ୍କୁ ଲାତ ସେତେବେଳେ ଦିଏ ଯେତେବେଳେ ତୁମେ ଉଠି ଦୌଡ଼ି ପାରିବ ଓ ଦୁନିଆକୁ ନିଜର ଅସୀମ କ୍ଷମତାକୁ ଦେଖାଇ ପାରିବ। ବହୁତ ବଡ଼ ହୋଇ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିବ। ଦେଶ ଭିତରେ ନିଜର ନୁହେଁ, ବରଂ ଦୁନିଆରେ ଦେଶର ନାଁ ରଖିବ। Thank you. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରନ୍ତୁ।